ମୋ ହଜବେଣ୍ଡଙ୍କର ଏଇଟା ହେଉଛି ବହୁତ ହି ପସନ୍ଦିଦାର ରେସିପି। ତ ଆପଣମାନଙ୍କୁ ମୋତେ ଲାଗୁଛି ବେସନର ତରକାରୀଟି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇଛି, ବହୁତ ହିଁ ପସନ୍ଦ ଆସିବ। ତ ସେଥିପାଇଁ ଆମେ ଏଠି 6 ଟେବୁଲ ସ୍ପୁନ୍ ନେବା। ତାପରେ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଟର୍ମେରିକ୍ ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା ଦେଇ ଧନିଆ ପାଉଡ଼ର, ଧନିଆ ପତ୍ରକୁ ମୁଁ ଏଠି କାଟିକି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ମଷ୍ଟାର୍ଡ ଅଏଲ୍ 1/2 ଟେବୁଲ ସ୍ପୁନ୍ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ ଡୋ ବନେଇବା। ମୋତେ ଏଠି ବେସନ ଆଉ ଟିକେ ଆଡ଼୍ କରିବା ପାଇଁ ପଡ଼ିଲା। ତ ଏମିତି ଆମେ ଟାଇଟ୍ ଗୋଟେ ଡୋ ବନେଇଦେବା। ତାକୁ ଆମେ ରେଷ୍ଟକୁ ଦେଇକି ଏଠି ଗୋଟେ ବଡ଼ ଟମାଟୋ, ତା ସହିତ 6ରୁ 7 କୋଳା ରସୁଣ, ଅଦା, ପିଆଜ ଏସବୁ ସାଧାରଣ ଗୋଟେ ମସଲା ଆମେ ପ୍ରିପେୟାର କରିବା। ଏଇ କଟଲିର ରେସିପିରେ ଆମକୁ ବେଶୀ କିଛି ତାମଝାମ ବାଲା ମସଲାର ଆବଶ୍ୟକ ପଡ଼ିନଥାଏ। ଏ ପ୍ଲେନ୍ରେ ହିଁ ବହୁତ ହିଁ ଟେଷ୍ଟି ଲାଗେ। ୟାକୁ ଆମେ ପ୍ରଥମେ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ହାତରେ ଆମେ ଭଲସେ ୟାକୁ ମାଲିସ କରିକି ଡୋକୁ ଟିକେ ଆମେ ଏମିତି ହାତରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଏମିତି ବେଲଣା କାଠି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି, ବେଶୀ ଦାବିବେନି ନହେଲେ ଇଏ ଆମର ଲାଗିଯିବ ଅଧିକ। ତାପରେ ଆମେ ୟାକୁ ଗୋଟେ ରୁଟି ସେପ୍ରେ ଏମିତି ଦେଇଦେବା। ବେଶୀ ରୁଟି ପରି ପତଳା କରିବାନି, ନହେଲେ କଟଲିଟି ଆମର ଭଲ ଟେଷ୍ଟି ଆସିବନି, ବହୁତ ପାମ୍ପଡ଼ ଭଳି ହେଇଯିବ। ସେଥିପାଇଁ ମୁଁ ଏଠି ସାଇଡ଼୍ରେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ କର୍ଣ୍ଣରକୁ ସବୁ ଆମେ କାଟି ନେବା। ତାପରେ ମୁଁ ଏଠି ଗୋଟେ ସେପ୍ ଦେବା ପାଇଁ ନେଉଛି। ମୁଁ ଏଠି ସେପ୍ରେ କାଟି ନେବା। ତାପରେ ଆମେ ୟାକୁ ଭଲ ଭାବରେ ମୁଁ ଏଠି ସେ ସାଇଡ଼୍କୁ ସବୁ ସାଇଡ଼୍ କରି ନେଉଛି, ସାଇଡ଼୍ ଗୁଡ଼ାକୁ। ୟାକୁ ବି ଆମେ ଲାଷ୍ଟରେ ଗୋଲ କରିକି ଗୋଟେ ସେପ୍ ଦେଇଦେବା। ୟାକୁ ଆମେ ଫୋପାଡ଼ିବାନି। ତାପରେ ମୁଁ ଏଠି କଟ୍ ଲଗାଇ ଦେଉଛି। ଏଠି ମୁଁ ଆଜି ସ୍କୋୟାର ସେପ୍ କରିବି। ଆପଣ ୟାକୁ ଟ୍ରାୟାଙ୍ଗେଲ୍ କି ପେଡ଼ା ସେପ୍ର ଗୋଲ ସର୍କଲ୍ ଯାହା ବି ଆପଣ ସେପ୍ ଚାହିଁବେ ଆପଣଙ୍କ ହିସାବରେ ଆଡ଼୍ କରିବେ। ଯିଏ ବି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ନିହାତି ମୋତେ ସପୋର୍ଟ କରିବା ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି କରିକି ଜଣାନ୍ତୁ। ଆଉ ଆପଣଙ୍କର ଯଦି ବି କେଉଁଠି ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆମର ତେଲ ମୁଁ ଏଠି ରିଫାଇନ୍ ଅଏଲ୍କୁ ଦେଇଦେଇଛି। ତାପରେ କଟଲି ଗୁଡ଼ିକୁ ମୁଁ ଏଠି ଫ୍ରାଏ କରିବା ପାଇଁ ମୁଁ ଏମିତି ସବୁ ସ୍ପ୍ରେଡ୍ କରିଦେଇଛି। ୟାକୁ ମୁଁ ସୋଲୋ ଫ୍ରାଏ କରୁଛି। ଆପଣ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କି ଯାହାର ବି ଏୟାର ଫ୍ରାୟର୍ ଥିବ ଏୟାର ଫ୍ରାୟର୍ରେ ବି ୟାକୁ ଆପଣ ଫ୍ରାଏ କରିପାରିବେ। ଯିଏ ତେଲକୁ ଆଭଏଡ଼୍ କରିବା ପାଇଁ ଚାହିଁବେ, ଏଠି ମୁଁ ମଷ୍ଟାର୍ଡ ଅଏଲ୍ 3 ଟେବୁଲ ସ୍ପୁନ୍ ନେଇଯାଇଛି। ତା ସହିତ ଗୋଟା ଜିରା, ଧନିଆ, ଲଙ୍କାଗୁଣ୍ଡ ଏସବୁ ଦେଇକି ଆମେ ବାଟିଥିବା ମସଲାକୁ ଦେଇଦେବା। ତାପରେ ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଉ ସଲ୍ଟକୁ ଆଡ଼୍ କରିକି ଟିକେ ୟାକୁ ମିକ୍ସ କରିଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେଲା ପରେ ଇଏ ଆମର ତେଲ ଏଠୁ ଇନକ୍ରିଜ୍ ହେଇଯିବ ମସଲାରୁ। ତାପରେ ମୁଁ ଏଠି ବେସନର ଘୋଳ ସେ ପ୍ଲେଟ୍ରେ ବନେଇଥିବା ବେସନ ଡୋର ସେଇଥିରେ ହିଁ ମୁଁ ପାଣି ଅଳ୍ପ ଦେଇକି ୟାକୁ ତରକାରୀରେ ଦେଇଦେଇଛି। ଏ ଟିକେ ତରକାରୀ ଥିକ୍ ହେଇଯିବ, ଗ୍ରେଭି ଆମର ଟେଷ୍ଟି ଲାଗିବ। ଏଠି ତାପରେ ମୁଁ ଏଠି ଗରମ ପାଣିକୁ ହିଁ ଆଡ଼୍ କରିବା ଆମ ଗ୍ରେଭି ପାଇଁ। ତାପରେ ମୁଁ କଟଲିକୁ ଆଡ଼୍ କରିଦେଇଛି। ଏଠି ଆମର ଦେଖିପାରୁଥିବେ ତରକାରୀ ଆମର କେତେ ହିଁ ଟେଷ୍ଟି ଆଉ ଟେମ୍ପଟିଂ ଲାଗୁଛି। ଇଏ ବହୁତ ହିଁ ଟେଷ୍ଟି ହେଇଥିଲା ସତରେ ବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋତେ ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ବି ନିହାତି ଆପଣଙ୍କ ଘରେ ଏମିତି ବନେଇକି ଖାଆନ୍ତୁ, ଖୁଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।